ଭଦ୍ରକ ଚାନ୍ଦବାରୀ ବ୍ଲକର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ଆରଡି ପୀଠରେ ଜଳ ଲାଗି କରୁଛନ୍ତି ଶତାଧିକ କାଉଡ଼ିଆ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତଙ୍କ ସମାଗମ ହୋଇଛି। ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ଆରଡି ପୀଠ। ଭୋରୁ ବାବାଙ୍କର ପହଡ଼ ଖୋଲାଯିବା ପରେ କାଉଡ଼ିଆମାନେ ନଦୀଘାଟରୁ ପାଣି ଉଠାଇ ବାବା ଆଖଣ୍ଡଳମଣିଙ୍କ ପୀଠରେ ଜଳାଭିଷେକ କରିଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ନଦୀଘାଟରେ ଅଗ୍ନିଶମ ଓ ଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି। ଫେରିଘାଟ ମନ୍ଦିର ନିକଟରେ ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୋର 6ଟାରେ ସ୍ୱତନ୍ତ୍ର ନୀତି ପରେ ବାବାଙ୍କର ସାହାଣ ମେଳା କରାଯାଇଛି। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ କଟକ ଜିଲ୍ଲାର ଧବଳେଶ୍ୱର ପୀଠରେ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଲାଗିଛି। ସକାଳୁ ସମସ୍ତ ନୀତିକାନ୍ତି ସରିବା ପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀ ଧବଳେଶ୍ୱର। କାଉଡ଼ିଆମାନେ ବାହାର ବେଢ଼ାରେ ଜଳ ଲାଗି କରିଛନ୍ତି। ବୋଲବମ୍ ହରହରବମ୍ ଧ୍ୱନିରେ ପୀଠ ଚଳଚଳଞ୍ଚଳ ହୋଇଉଠିଛି।